ମାକୁ ହାତ ଟିକେ ଅନ୍ଧାର ବ୍ୟବହାର କରିନେଉଛି, ଆଉ ଭିତର ସାଇଡ଼୍କି ଦେଖିପାରିଦିଏ କେତେ ଜୋରରେ ଲାଇଟ୍ ଜଳୁଛି, ମାନେ ଯେତେ ମାକୁ ପାଖକୁ ପାଖକୁ ନେଇ ନେଇ ଚାଲିବି ସେତେ ଜୋରରେ ଜଳି ଜଳିଯିବ, ଦେଖିପାରିଥିବେ ଏବେ ଏବେ କିଛି ଲାଗିନି, ଦେଖିପାରିଥିବେ ଏବେ କିଛି ଲାଗିନି, କେବଳ କଏଲ, ଦେଖିପାରିଥିବେ ମାକୁ ଯେତେ ପାଖକୁ ପାଖକୁ ନେଇ ନେଇଯିବି ସେତେ ଜୋରରେ ଲାଇଟ୍ ଜଳି ଜଳିଯିବ, ଦେଖିପାରିଥିବେ ଜଳିଲା, ଯେତେବେଳେ ଧର ନେଇ ଆସିବି ଆସ୍ତେ ଆସ୍ତେ ବନ୍ଦ ହେଇଯିବ, ଯେତେ ପାଖକୁ ନେବି ସେତେ ଜୋର ଜୋର ଜଳିବ। ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନେବେ, ଏଇ ୱାୟାରଲେସ୍ ଭିଡ଼ିଓ ଦେଖିବା ପାଇଁକା, ମାନେ ୱାୟାରଲେସ୍ ଚାର୍ଜର କେଉଁ ଭଳିଆ କାମ କରୁଛି। ୱାୟାରଲେସ୍ ଚାର୍ଜର ବନେଇବା ପାଇଁକା ଫାଷ୍ଟ ଦରକାର ଗୋଟେ ଏଇଭଳିଆ ଏଲ୍ ଇ ଡ଼ି ବଲ୍ବ, ଡ୍ରାଇଭର୍ଟା କେବଳ ଦରକାର, ଡ୍ରାଇଭର୍ରୁ ଏଇ ଯେଉଁ ଟ୍ରାନ୍ସଫର୍ମର୍ ଦେଖାହେଉଛି ମାନେ ଏଇ ଯେଉଁ କଏଲ୍ଟା ତାକୁ ଦରକାର, ମାନେ ଏଇଭଳିଆ କଏଲ୍ କିମ୍ବା କପର୍ ତାର ଦରକାର, ମାନେ ଇନ୍ସୁଲେସନ୍ ବାଲା। ମୁଁ ଦେଖିପାରିଥିବି ମୁଁ ଆକୁ ତା ଦେହରୁ ବାହାର କରିନେଇଛି ଗୋଟେ ଅଲଗା ବଲ୍ ଏଲ୍ ଇ ଡ଼ି ସର୍କିଟ୍ରୁ, ଦେଖିପାରିଥିବି ହେଲା ଗୋଟେ ଇନ୍ସୁଲେସନ୍ ବାଲା କପର୍ ତାର, କପର୍ କିମ୍ବା ଆଲୁମିନିୟମ୍ ହେଲେ କିନ୍ତୁ ଇନ୍ସୁଲେସନ୍ ବାଲା ଦରକାର। ତାପରେ ଆଉ ଗୋଟେ ଜିନିଷ ହେଲା, ଏଥିରୁ ଦେଖିପାରିଥିବି ମୁଁ କଏଲ୍ ମଧ୍ୟ ବାହାର କରିନେଇଛି, ଏପଟ ସାଇଡ଼୍ରେ ଲାଗିଥିଲା କଏଲ୍, ଠିକ୍ କରି ଦେଖେଇ ନେଉଛି, ଦେଖିପାରିଥିବି ଏଭଳିଆ କଏଲ୍ ଦରକାର କିମ୍ବା ତାର ଏ ମଧ୍ୟ ହେଲେ ହେବ। ତାପରେ ଦରକାର ଗୋଟେ 1K ରେଜିଷ୍ଟର, ତାପରେ ଏଲ୍ ଇ ଡ଼ି ମଧ୍ୟ ଦରକାର, ଏଥିରେ ମୁଁ ପ୍ରଥମରୁ କନେକ୍ଟ କରିନେଇଛି। ତାପରେ ଦରକାର ଗୋଟିଏ ଜିନିଷ ମେନ୍, ସେଇଟା ହେଲା ମେନ୍ ଜିନିଷ, ଏ ଦେଖିପାରିଥିବେ ଇଏ ହେଲା ଗୋଟିଏ D800YS ବାଲା ଟ୍ରାନ୍ଜିଷ୍ଟର, ମାନେ ୱାୟାରଲେସ୍ ଚାର୍ଜର ବନେଇବା ପାଇଁକା, ଇଏ ହେଲା ମେନ୍ କାମ ଆର, ଇଏ ହେଲା ମାନେ ଟ୍ରାନ୍ଜିଷ୍ଟର୍ଟା କାମ କରିବ। ଆଉ କିଛି ଗୋଟେ 5 ଭୋଲ୍ଟ କିମ୍ବା 3.7 ଭୋଲ୍ଟ ଗୋଟେ ସୋର୍ସ ମାନେ ସପ୍ଲାଏ ଦରକାର ଫାଷ୍ଟ ବନେଇବା ପାଇଁକା, କ'ଣ କରିବା ନା ଏଇଭଳିଆ କପର୍ ତାର ନେବା ଇନ୍ସୁଲେସନ୍ ବାଲା, ଆକୁ ଫାଷ୍ଟ ମାନେ ଭଲ ଭାବରେ ଖୋଲି ନେବା, ଟିକିଏ ଅଧିକା ମୋଟା ଟାଇପ୍ର ହେଇଥିବା ଦରକାର, ଦେଖିପାରିଥିବେ ଏତିକି ମୋଟା ଟାଇପ୍ର। ମୁଁ ଏଇ ଯେଉଁ କପର୍ ତାର ଗୁଡ଼ାକୁ ଖୋଲି ନେଇଛି ମାନେ ସେ ଯେଉଁ କଏଲ୍ ଦେହରୁ, ତାପରେ ଦରକାର ଏଭଳିଆ କିଛି ଗୋଟେ ଗୋଲେଇ ଜିନିଷ, ମାନେ ଗୋଲେଇ ଆଠରୁ ଟିକେ ଛୋଟ ହେଲେ ମଧ୍ୟ ହେବ। ଏଥିରେ କ'ଣ କରିବା ନା 15 ଟର୍ନ ଘୋଡ଼ିବା, ଫାଷ୍ଟ 15 ରାଉଣ୍ଡ ଘୋଳିବା, ଗୋଟିଏ 2, 3, 4, 5, 6, 7, 8, 9, 10, 11, 12, 13, 14, 15 15 ଘୋଡ଼େଇଲା ପରେ ତାପରେ କିଛି ତାର ଏକ୍ସଟ୍ରା ବାହାର ସାଇଡ଼୍କୁ ବାହାର କରିନେବା, ଅଳ୍ପ କିଛି ତାର, ତାପରେ ପୁଣି ଆହୁରି 15 ଟର୍ନ ଘୋଡ଼ିବା ଏଥିରେ, ଓକେ 9, 10, 11, 12, 13, 14, 15 ଏଇଭଳିଆ ମାନେ 15 ଫାଷ୍ଟ ଘୋଡ଼େଇବା, ତାପରେ କିଛି ମାନେ ଭଲ ଭାବରେ କରିନେଉଛି, ଫାଷ୍ଟ 15 ଟର୍ନ ଘୋଡ଼େଇବା, 15 ଟର୍ନ ଘୋଡ଼ିଲା ପରେ ତାପରେ କିଛି ତାର ବାହାରକୁ ବାହାର କରିବା, ତାପରେ ପୁଣି 15 ଟର୍ନ ଘୋଡ଼େଇବା ତାର, ଘୋଡ଼େଇ ସାରିଲା ପରେ ଦେଖିପାରିଥିବେ 15 କରିକିନି ଫାଷ୍ଟ 15 ଘୋଡ଼େଇଲି, ତାପରେ 0 ବାହାରିଲା, ତାପରେ ପୁଣି 15 ଘୋଡ଼େଇଲି, ତାକୁ କରିବା ନା ଯେଉଁ କଏଲ୍କୁ ବାହାର ସାଇଡ଼୍କୁ ବାହାର କରିନେବା ଫାଷ୍ଟ ଆସ୍ତେ ଆସ୍ତେ କରି, ଦେଖିପାରିଥିବେ ମାକୁ ତା ଭିତରୁ ବାହାର କରି ତାକୁ ଟିକେ ସାଇଜ୍ ଭାବରେ କରିନେଇଛି, ମାନେ ଇଏ ହେଲା 15, ତାପରେ ଇଏ ହେଲା 0, ତାପରେ ଇଏ ହେଲା 15, ତାକୁ କରିବା ନା ଏଇଭଳି ଭାବରେ ଆକୁ ଟିକେ ମୋଡ଼ି ନେବା ଇନ୍ସୁଲେସନ୍ କରି, ମାନେ ଏଇଟାକୁ ଟିକେ ମୋଡ଼ି ନେବା, କାରଣ ଗ୍ୟାପ୍ ପନି ଅଛି ନା, ମାନେ ମାନେ ତାର ଉଞ୍ଚିବା ପାଇଁକା ଅସୁବିଧା ହେବ, ସେଥିପାଇଁ ତାକୁ ଏଇଭଳି ଭାବରେ କରିନେବା। ତାପରେ ଏଥିରୁ ଇଏ କପଡ଼ା ତାର ନା, ଏଥିରୁ ଟିକେ ଇନ୍ସୁଲେସନ୍ ହଟେଇ ନେବା, ଏଥିରେ ଇନ୍ସୁଲେସନ୍ ହଟେଇବା ପାଇଁକା ଫାଷ୍ଟ କ'ଣ କରିବା ନା ଏଇଭଳିଆ ବ୍ଲେଡ଼୍ରେ ଆକୁ ଏଇଭଳି ଭାବରେ ରାମ୍ପି ନେବା, ମାନେ ସ୍କ୍ରାଚ୍ କରିନେବା, ତା ଦେହରୁ ଇନ୍ସୁଲେସନ୍ ଆପେ ଆପେ ବାହାରି ଆସିବ, ଦେଖିପାରିବେ ଗୋଟେ ସାଇଡ଼୍ କରିନେଲି, ତାପରେ ଆକୁ ମଧ୍ୟ ଏପଟ ସବୁ ଅସୁବିଧା କରିନେବା ଏପଟ ସେପଟ ନେଇକି। ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍ କରି ସେୟାର୍ କରିବେ, ଯଦି ଚାହିଁବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା। ଦେଖିପାରିଥିବି ଏଥିରେ ମୁଁ ସବୁଯାକ ମାନେ ତାର ଘୋଡ଼େଇ ସାରିଲା ପରେ ତାକୁ ତାର ଇନ୍ସୁଲେସନ୍ ହଟେଇଦେଲି, ମାନେ ବାହାର କରିଦେଲି, ତାପରେ କ'ଣ କରିବା ନା ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିବା, ଏଇଭଳିଆ ଗୋଟିଏ 15 ବନେଇବାକୁ ପଡ଼ିବ। ତାପରେ ମୁଁ ସେଇଭଳିଆ କପଡ଼ ତାର ମଧ୍ୟ ନେଇ ଆସିଛି, ତାପରେ କ'ଣ କରିବା ନା ଏଥିରେ 15 ଘୋଡ଼େଇବା, ମାନେ 15 ରାଉଣ୍ଡ ଘୋଡ଼େଇବା ପାଇପ୍ରେ ଏକା ମାପରେ, ଆକୁ ମୁଁ ଫଟାଫଟ ଘୋଡ଼େଇ ନେଉଛି। ଏଇ ଯେଉଁ ପାଇପ୍ରେ ମୁଁ 15 ପୁରା ଭଲ ଭାବରେ ଘୋଡ଼େଇ ନେଇଛି, ଘୋଡ଼େଇ ନେଲା ପରେ କ'ଣ କରିବା ନା ଆସ୍ତେ ଆସ୍ତେ ଏଇଭଳି ଭାବରେ ଏ ବାହାର ସାଇଡ଼୍କୁ ବାହାର କରିନେବା, ମାନେ ସବୁକିଛି ଇଏକୁ ତାରକୁ ଆସ୍ତେ ଆସ୍ତେ, ଦେଖିପାରିଥିବେ ଆକୁ ମଧ୍ୟ ମୁଁ ସେଇଭଳି ଭାବରେ ବନେଇ ନେଇଛି, ମାନେ ଏଇ ଯେଉଁ 2 କଏଲ୍ ଏଇଭଳି ଭାବରେ ହେଇଯିବ। ତାପରେ ଆକୁ କ'ଣ କରିବା ନା ଏଥିରେ ସୋଲ୍ଡିଂ କରିବା, ମାନେ ଏହାର ଇନ୍ସୁଲେସନ୍ ହଟିଯାଇଛି ନା, ଏବେ ବର୍ତ୍ତମାନ ଆକୁ ସୋଲ୍ଡିଂ କରିନେବା ସବୁଯାକ ପଏଣ୍ଟରେ, ଦେଖିପାରିଥିବେ ମୁଁ ଏଥିରେ ସବୁକିଛି ମାନେ ସୋଲ୍ଡିଂ କରିନେଇଛି, ମାନେ ତା ଇନ୍ସୁଲେସନ୍ ହଟେଇକି। ଏଥିରେ କ'ଣ କରିବା ନା ତାପରେ ଆକୁ ମୁଁ ଟିକେ ଅଧିକା ଜୋର ମାନେ ଅଧିକା ରାଉଣ୍ଡ ଟିକେ ବୁଲେଇ ନେଉଛି, ତାର ଖୋଲିଯାଉ ନା ସେଥିପାଇଁ। ତାପରେ ଆକୁ କ'ଣ କରିବା ନା ଏବେ ନେବା D800YS ବାଲା ଟ୍ରାନ୍ଜିଷ୍ଟର, ଅଲଗା କିଛି ଟ୍ରାନ୍ଜିଷ୍ଟର ନେଲେ ପ୍ରାୟତଃ ହେବନି, ମୁଁ ଦେଖିଥିଲି ଗୋଟେ ଅଲଗା ଟ୍ରାନ୍ଜିଷ୍ଟର ନେଇ ସେଥିରେ ହେଲାନି। ତାପରେ ଆକୁ ଏଭଳି ଭାବରେ ରଖିବା, ମୁଁ ଟିକେ କ୍ୟାମେରା ଠିକ୍ କରିନେଉଛି। ରଖିଲା ପରେ ଫାଷ୍ଟ ବାଲା ଟର୍ମିନାଲରେ ମାନେ ଲାଷ୍ଟ ବାଲା ଟର୍ମିନାଲରେ ଗୋଟିଏ 1K ରେଜିଷ୍ଟର ସୋଲ୍ଡିଂ କରିବା, ମୋ ପାଖରେ ଗୋଟିଏ 1K ରେଜିଷ୍ଟର ସୋଲ୍ଡିଂ କରିନେଉଛି, ଦେଖିପାରିଥିବେ 1K ରେଜିଷ୍ଟର ସୋଲ୍ଡିଂ ହେଇଗଲା। ତାପରେ କ'ଣ କରିବା ନା ଗୋଟିଏ ଏ ଯେଉଁ 15 ଗୋଟିଏ ନେବା ତାର, ମାନେ ଏ ଯେଉଁ କଏଲ୍ଟିକୁ, କଏଲ୍କୁ ନେଲା ପରେ ଫାଷ୍ଟ ବାଲା ଟର୍ମିନାଲ୍କୁ ଏଥିରେ ସୋଲ୍ଡିଂ କରିବା, ମାନେ 1K ରେଜିଷ୍ଟରରେ।
ସୁଟିଂ କରିନେଲା ପରେ ତାପରେ ପୁଣି ଯେଉଁଟା ମାନେ ଶୂନ ବାଲାଟା 15 କଲା, ଶୂନ ଛାଡ଼ିବା, ପୁଣି ଆହୁରି ଗୋଟେ 15ଟାକୁ ତାକୁ ଟ୍ରାନଜିଷ୍ଟର 2 ନମ୍ବର ପଏଣ୍ଟରେ ସୋଲ୍ଡିଂ କରିବା। ମୁଁ ଭଲ ଭାବରେ ଦେଖି ନେଉଛି, ଦେଖିପାରୁଛି ଯେଉଁ କହିଲେ ନା 15 0 15 ଫାର୍ଷ୍ଟ ବାଲା 15ଟା 1K ଦେଇ ଟ୍ରାନଜିଷ୍ଟର ଲାଷ୍ଟ ବାଲା ପଏଣ୍ଟରେ ଲାଗିବ, ତାପରେ 0ଟା ଫାଙ୍କା ରହିବ, ତାପରେ ପୁଣି ଯେଉଁ 15ଟା ରହିବ ଟ୍ରାନଜିଷ୍ଟର ସେକେଣ୍ଡ ବାଲା ଟର୍ମିନାଲରେ ଲାଗିବ, ଲାଗିଗଲା। ତାପରେ ଆକୁ କ'ଣ କରିବା ନା ଏଇ ଯେଉଁ କଏଲ ନେବା ମାନେ ଯେଉଁଟା ଆଉଟପୁଟ ପାଇଁ ବନେଇଛେ ସେଥିରେ କ'ଣ କରିବା ନା ଗୋଟିଏ ମୋବାଇଲ ଗୋଟେ LED ଅଛି, ମୁଁ ଆକୁ ଏଥିରେ ସୋଲ୍ଡିଂ କରି ନେଉଛି। LEDକୁ ଲଗେଇ ନେଲି, ତାପରେ ଏଥିରେ ଟିକେ ସୋଲ୍ଡର ଲଗେଇ ଆକୁ ସୋଲ୍ଡିଂ କରିନେବା। ଦେଖିପାରୁଛି ଏଥିରେ ବର୍ତ୍ତମାନ ସୋଲ୍ଡର ଲଗେଇ ନେଲି, ତାପରେ ଏଥିରେ ସୋଲ୍ଡିଂ କରିନେବା, ଫାଷ୍ଟ ବାଲା ଟର୍ମିନାଲ ସୋଲ୍ଡିଂ କରିନେଲି, ମାନେ AC ଟାଇପ୍ର ପଜିଟିଭ ନେଗେଟିଭ ସେମିତି କିଛି ନାହିଁ। ତାପରେ ଏଥିରେ ଆହୁରି ଗୋଟେ ଟର୍ମିନାଲକୁ ମଧ୍ୟ ସୋଲ୍ଡିଂ କରି ନେଉଛି, ବାସ୍ ସେଥିରେ ବର୍ତ୍ତମାନ ସୋଲ୍ଡିଂ। ତାପରେ ଏହାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା, ତାପରେ ଏଥିରେ ବର୍ତ୍ତମାନ ଭୋଲ୍ଟେଜ୍ ଦେବା, ମାନେ ଇନପୁଟ ଭୋଲ୍ଟେଜ୍ ଦେବା, ଇନପୁଟ ଭୋଲ୍ଟେଜ୍ ଦେବା ପାଇଁକା ମୁଁ ଏଇ 5 ଭୋଲ୍ଟ ଚାର୍ଜର ଲଗେଇବି, ମାନେ 5 ଭୋଲ୍ଟ 1 ଆମ୍ପିୟର ନିହାତି। ତାପରେ ଏହାକୁ କ'ଣ କରିବା ନା ସୋଲ୍ଡିଂ କରିବା, ନେଗେଟିଭ ପଜିଟିଭ, ନେଗେଟିଭ ମାନେ ପଜିଟିଭଟା କଏଲ 0 ବାଲା ପଏଣ୍ଟରେ ସୋଲ୍ଡିଂ କରିନେବା, ସୋଲ୍ଡିଂ ହୋଇଗଲା। ତାପରେ ଏ ଯେଉଁ ନେଗେଟିଭଟାକୁ ଟ୍ରାନଜିଷ୍ଟର ଫାଷ୍ଟ ବାଲା ପଏଣ୍ଟରେ ସୋଲ୍ଡିଂ କରିନେବା, ସୋଲ୍ଡିଂ ହୋଇଗଲା ଭଲ ଭାବରେ। କନେକ୍ସନ୍ ମଧ୍ୟ ଦେଖିନେବେ ଗୋଟା ଗୋଟା କରି କହିନେଇଛି। ତାପରେ ଆକୁ ବର୍ତ୍ତମାନ ଏଇଭଳି ଭାବରେ ରଖିବା, ଯେଉଁଭଳି ଭାବରେ ଦେଖାଯିବ ଯେ ମ୍ୟାଗ୍ନେଟିକ୍ ଫିଲ୍ଡ ବନୁଛି ବୋଲି। ତାପରେ ଦେଖିପାରୁଛି ହେଲା ଗୋଟେ ଚାର୍ଜର, ମୁଁ ଏଥିରେ ବର୍ତ୍ତମାନ ଆକୁ ଲଗେଇବି, ତାପରେ ବର୍ତ୍ତମାନ ଚେକ୍ କରି ଦେଖେଇ ନେଉଛି। ମୁଁ ଏବେ ଆର ଲାଇଟ୍ଟା ଟିକେ ମାନେ ବ୍ରାଇଟନେସ୍ କମେଇ ନେଇଛି, କାରଣ ଯେତେବେଳେ ଏଇ ଯେଉଁ ଲାଇଟ୍ଟା ଜଳିବ ନା ସେତେବେଳେ ଦେଖାଯିବ, ସେଥିପାଇଁକା ଆକୁ ଏ ଟ୍ରାନଜିଷ୍ଟର ମଧ୍ୟ ହିଟ୍ ହେବ, ସେଥିପାଇଁକା ମୁଁ ହିଟ୍ ସିଙ୍ଗରେ ଲଗେଇ ନେଇଛି। ପ୍ରଥମରୁ ଦେଖିପାରୁଥିବେ ଆକୁ ବୁଲେଇକି ରଖିନି, ଯାହାଫଳରେ ଭଲ ଭାବରେ ଦେଖାଯିବ ଯେ ମୁଁ ଫେକ୍ ଭିଡ଼ିଓ ବନାଉନି ବୋଲି। ଆଉ ଭଲ ଭାବରେ ଦେଖିବେ ଯେ କୌଣସି ଥାର ଯେମିତି କେଉଁଥିରେ ଲାଗି ନଯାଉ, ବା ସର୍ଟ ସର୍କିଟ୍ ନ ହଉ। ତାପରେ ଇଏ ହେଲା ଏ ଯେଉଁ କଏଲ, ମୁଁ କଏଲଟିକୁ ମଧ୍ୟ ଭଲ ଭାବରେ ଦେଖି ନେଉଛି। ତାପରେ ଆକୁ ମୁଁ ଏବେ AC ଇନପୁଟ୍ କରୁଛି, ତାପରେ ବର୍ତ୍ତମାନ ମ୍ୟାଗ୍ନେଟିକ୍ ଫିଲ୍ଡ ବନିବା ଆରମ୍ଭ ହୋଇଗଲା। ଦେଖିପାରୁଛି ମୁଁ ଏବେ ଲାଇଟ୍ ମଧ୍ୟ ଅଫ୍ କରି ନେଉଛି, ଦେଖିପାରୁଛି କେଉଁଭଳି ଭାବରେ ମ୍ୟାଗ୍ନେଟ୍ ଯେତେ ପାଖାପାଖକୁ ମୁଁ ତାକୁ ନେଇଚାଲିବି ସେତେ ଜୋରରେ ବ୍ରାଇଟ୍ ମଧ୍ୟ ବ୍ରାଇଟନେସ୍ ବଢ଼ି ବଢ଼ି ଚାଲିବ। ଦେଖିପାରୁଛି ଯେତେ ପାଖକୁ ନେବି ସେତେ ଜୋରରେ ବ୍ରାଇଟନେସ୍, ଯେତେ ଦୂର ଦୂରକୁ ଆଣିବା ଆସ୍ତେ ଆସ୍ତେ ମ୍ୟାଗ୍ନେଟିକ୍ ଫିଲ୍ଡ କମି କମି ଯିବ ଏବଂ ଧୀରେ ଧୀରେ ବ୍ରାଇଟନେସ୍ କମି କମି ଯିବ। ଏ ଯେଉଁ କଏଲ ନା ଫ୍ରିକ୍ୱେନ୍ସି କ୍ରିଏଟ୍ କରି ଏପଟ କଏଲକୁ ଦେଉଛି, ଦେଖିପାରୁଥିବେ କେଉଁଭଳି ଭାବରେ କାମ କରୁଛି। ଏ ଯେଉଁ କଏଲଟା ଥିଲା ତାକୁ ମଧ୍ୟ ମୁଁ ଚେକ୍ କରି ଦେଖି ଦେଖି ନେଉଛି, ପ୍ରାୟତଃ ଜଳିବ, ଦେଖିପାରୁଥିବେ ଏଥିରେ କିଛି ନାହିଁ, ମାନେ ମାନେ 2ଟା ଟର୍ମିନାଲ କେବଳ ସୋଲ୍ଡିଂ ହେଇଛି, ବାସ୍ ଏ ଯେଉଁ କଏଲ ଏତିକି ଦେଖିପାରୁଛି। ଆ ଭିତରେ ରଖିଲି ବ୍ରାଇଟ୍, ତାପରେ କଏଲ ଆଉ ପେର ରଖିବି, ଇଏ ବି ମଧ୍ୟ ବ୍ରାଇଟ୍, ଇଏ ବି ମଧ୍ୟ ବ୍ରାଇଟ୍। ମୁଁ ଏବେ ଲାଇଟ୍ ଅନ୍ କରି ଦେଖି ନେଉଛି, ଦେଖିପାରୁଛି ଏବେ ପ୍ରାୟତଃ ଦେଖାହେଉନଥିବ ଅଧିକ ବ୍ରାଇଟନେସ୍ ମାନେ ଲାଇଟ୍ ଯୋଗୁଁ, ଦେଖିପାରୁଛି ଇଏ ମଧ୍ୟ ଠିକ୍ଠାକ୍, ଟ୍ରାନଜିଷ୍ଟର ମଧ୍ୟ ବହୁତ ଜୋରରେ ହିଟ୍ ହେଉଛି, ଦେଖିପାରୁଛି LED କେତେ ଜୋରରେ ବ୍ରାଇଟ୍ ହେଉଛି। ଏବେ ସବୁକିଛି ଲାଇଟ୍ ଲିଭେଇ ନେଉଛି, ଦେଖିପାରୁଛି କେତେ ଜୋରରେ ବ୍ରାଇଟନେସ୍ ବଢ଼ୁଛି, ଲାଇଟ୍ ଯେତେ ଦୂରକୁ ନେଇଯିବି ସେତେ ଲିଭି ଲିଭି ଯିବ, ଯେତେ ପାଖକୁ ଆଣିବି ସେତେ ଜୋରରେ ବ୍ରାଇଟନେସ୍ ମଧ୍ୟ ଚାଲିବ, ଦେଖିପାରୁଛି କୌଣସି ଫେକ୍ ଭିଡ଼ିଓ ନୁହଁ, କେତେ ଜୋରରେ ବ୍ରାଇଟନେସ୍, ଟ୍ରାନଜିଷ୍ଟର ମଧ୍ୟ ବହୁତ ଜୋରରେ ହିଟ୍ ହେଉଛି, ଦେଖିପାରୁଛି କୌଣସି ତାର ମଧ୍ୟ ଏକ୍ସଟ୍ରା ଲାଗିନି ଯେ LEDକୁ ଅଲଗା ଟାଇପ୍ର ଜଳେଇ ପାରିବ କିଛି, କେବଳ ଏଇ କଏଲ ମ୍ୟାଗ୍ନେଟିକ୍ ଫିଲ୍ଡ ବା ମ୍ୟାଗ୍ନେଟିକ୍ ଫିଲ୍ଡ ବନୁଛି ଏବଂ ଏ ଯେଉଁ ଫ୍ରିକ୍ୱେନ୍ସି ନା ଏ ଯେଉଁ 5 ଭୋଲ୍ଟ ଯେଉଁ ମିଳୁଛି ଆକୁ ଇଏ ଅଧିକ ଜୋରରେ ଫ୍ରିକ୍ୱେନ୍ସି କ୍ରିଏଟ୍ କରୁଛି, ଫ୍ରିକ୍ୱେନ୍ସି କ୍ରିଏଟ୍ କଲା ଯୋଗୁଁ ଏ ଯେଉଁ କଏଲରେ ଦେଇଦେଉଛି, ପୁରା କଏଲ ଯେତେବେଳେ ଫ୍ରିକ୍ୱେନ୍ସି ଯେତେବେଳେ ପୁଣି ଟ୍ରାନ୍ସଫର୍ କରୁଛି ମାନେ ଏଇ ଯେଉଁ କଏଲକୁ ଏ କଏଲ ଯେଉଁଠୁ ଆଣୁଛି, ତାପରେ ଏ ଲାଇଟ୍ଟା ଜଳୁଛି ମାନେ AC ଟାଇପ୍ର ଯେକୌଣସି ଟାଇପ୍ର ଲଗେଇଲେ ମଧ୍ୟ ଜଳିବ। ତାପରେ ମୁଁ ଏ କଏଲଟିକୁ ମଧ୍ୟ କାଟିକି ଦେଖେଇ ନେଉଛି, କାଳେ ଭାବୁଛି ବେଟି ହେଲେ ମଧ୍ୟ ଥାଇପାରେ ଭିତରେ, ମୁଁ ଆକୁ କଏଲକୁ କାଟିକି ମଧ୍ୟ ଦେଖି ନେଉଛି, ଦେଖିପାରୁଛି କେବଳ LED ଭିତରୁ ବାଟିବ ଡ୍ରାଇଭର ମାନେ ଯେଉଁ କଏଲଟିକୁ ଡ୍ରାଇଭର ବାଟିଲା ଏଇଠି ଭଲ ଡ୍ରାଇଭର ଭିତରୁ, ଦେଖିପାରୁଛି କେବଳ କଏଲ, ଦେଖିପାରୁଛି ମୁଁ ଆକୁ ଟିକେ ବ୍ରାଇଟ ଜୁମ୍ କରି ଦେଖି ନେଉଛି, ଦେଖିପାରୁଛି କେବଳ କଏଲ ଆଉ ଇଏ ହେଲା ଗୋଟେ କଏଲ। ଆ ଭିତରେ ଯେତେ ଯେତେବେଳେ ରଖିବି ସେତିକି ସେତେ ଯେଉଁ ଲାଇଟ୍ ଜଳିବ, ପ୍ରାୟତଃ ଏବେ ଦେଖାଯାଉନଥିବ, ମୁଁ ଲାଇଟ୍ ଅଫ୍ କରି ନେଉଛି, ଦେଖିପାରୁଛି ବ୍ରାଇଟନେସ୍ ଜଳିଲା, ଯେତେ ଭିତରେ ରଖିବି ସେତେ ଜୋରରେ ଜଳୁଛି, ଦେଖିପାରୁଛି କୌଣସି ତାର ମଧ୍ୟ ଲାଗିନି, ଦେଖିପାରୁଛି ମୁଁ ଟିକେ ବ୍ରାଇଟନେସ୍ ଠିକ୍ କରି ନେଉଛି, ଦେଖିପାରୁଛି କୌଣସି ଲାଇଟ୍ ମୁଁ କୌଣସି ତାର ମଧ୍ୟ ଲାଗିନି, ଦେଖିପାରୁଛି କେତେ ଜୋରରେ ଲାଇଟ୍ ଜଳୁଛି। ତାପରେ ଏ ରେଡ୍ କଲର୍ ତାରଟିକୁ ମଧ୍ୟ ମୁଁ ଦେଖେଇ ନେଉଛି, ରେଡ୍ କଲର୍ ଟିକେ ଦେଖିପାରୁଛି ଏ ଯେଉଁ 2ଟା ତାର ଟିକେ ଭଲ ଭାବରେ ଦେଖିବା ଚେଷ୍ଟା କରେ, ଦେଖିପାରୁଛି କେତେ ଜୋରରେ ବ୍ରାଇଟନେସ୍ ହେଉଛି, ରେଡ୍ କଲର୍ ଯେମିତି ଜଳିବା କଥା ସେଭଳି ଭାବରେ। ଏଇଭଳି ଭାବରେ ୱାୟର୍ଲେସ୍ ମାନେ ତାର କାମ ମାନେ ଚାର୍ଜିଂ କାମ କରେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସେୟାର କରିବେ, ଯେ ଆମେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା।